ଦରଡ଼ାରେ 4ଟି ଦୋକାନରୁ ଚୋରି ଘଟଣାରେ ଭିଡ଼ିଓ ଉତ୍ତୋଳନ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ସାମ୍ବାଦିକ ଥାନାରେ ଦେଲେ ଇତଲା। ସାମ୍ବାଦିକଙ୍କ ହତ୍ୟା ଧମକ ଦେଉଛି ଚୋର। ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଦେଉଛି ଧମକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଶୁକ୍ରବାର ଚୋରି କରୁଥିବା ବେଳେ 2 ଜଣ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଖବର ପାଇ ସାମ୍ବାଦିକମାନେ ଘଟଣାସ୍ଥଳରେ ଫଟୋ ଉଠାଉଥିବା ବେଳେ ପୋଲିସ ଗାଡ଼ିରେ ରହି ଚୋରର ସାମ୍ବାଦିକ ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ ଦରଡ଼ା ବଜାରରେ 4ଟି ଦୋକାନରୁ ବିଳମ୍ବିତ ରାତ୍ରିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି 2 ଜଣ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ସକାଳେ ଆସି ଚୋରମାନଙ୍କୁ ନିଜ ହେଫାଜତକୁ ନେଉଥିବା ବେଳେ ଭିଡ଼ିଓ ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକଠାରେ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି ମୋବାଇଲ ଫୋନ୍ ସହ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତାରୋକ କରିବା ସହିତ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସାମ୍ବାଦିକମାନେ ଥାନାରେ ଦେଇଛନ୍ତି ଇତାରା। ବସ୍ତାରୁ ଶିରିଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।